ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ବେସନର ତରକାରୀ। ଏତେ ସଫ୍ଟ, ନରମ, ପାଟିରେ ମିଲେଇ ଗଲା ପରି ଲାଗିବ। ଭାତ, ରୁଟି, ପୁରୀ ସବୁ ଡବଲ କ୍ୱାଣ୍ଟିଟିରେ ଖାଇବେ। ତ ଏହି ରେସିପିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଏହି ରେସିପି ପିଲାମାନଙ୍କୁ ଖାସ୍ ପସନ୍ଦ ଆସିବ, କାରଣ ଏହା ପନିର ତରକାରୀ ପରି ଟେଷ୍ଟ ଆସିଥାଏ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ବନ୍ଧୁ, ପ୍ରଥମେ ଆମେ ମସଲା ତିଆରି କରିବା। ସେଥିପାଇଁ ଗୋଟେ ବଡ଼ ପିଆଜକୁ ଟିକେ ବଡ଼ ବଡ଼ କାଟିକି ନେଇଛି। 10ରୁ 12 କୋଲା ରସୁଣ ନେବା, ଦୁଇଟି କଞ୍ଚା ଲଙ୍କା, ରାଗ ନିଜ ଅନୁସାରେ କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଜିରା ଆଉ କିଛି ପାଣି ଦେଇ ଏହାକୁ ଆମେ ବାଟି ନେବା। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତ ଏଠି ଦେଖନ୍ତୁ, ହାଲୁକା ଦରଦରା ପେଷ୍ଟ ତିଆରି ହେଇଯାଇଛି। ଏହାକୁ ପୁରା ଚିକଣ କରିବାନି। ତ ଦେଖନ୍ତୁ, ଏଠିରେ ଜାର୍ରେ ଆଉ ଟିକେ ପାଣି ଦେଇ ଆମେ ସବୁତକ ମସଲାକୁ କାଢ଼ି ନେଇଛେ। ତ ଆମର ତିଆରି ହେଇଯାଇଛି ମସଲା। ଏବେ ଆମେ ଆଉ ଗୋଟେ ମସଲା ତିଆରି କରିବା। ସେଥିପାଇଁ ଏଠି ଗୋଟେ ଗିନାରେ କିଛି ମୁଁ ଚାମଚ ଦହି ନେଉଛି। ଦହି ଜରୁରୀ। ଆପଣମାନେ ଯଦି ଦହି ଦେଉନାହାନ୍ତି, ତାହେଲେ ତା'ର ଡବଲ୍ କ୍ୱାଣ୍ଟିଟିରେ ଆପଣମାନେ ଟମାଟର ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, 4ରୁ 5 ଚାମଚ ଦହି ନେଲା ପରେ ଏଥିରେ ପ୍ରଥମେ ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ ତରକାରୀ ମସଲା ପାଉଡ଼ର, ଅଧ ଚାମଚ ଜିରା ପାଉଡ଼ର ଆଉ ଅଧ ଚାମଚ ଆଡ଼୍ କରିଦେବା ଗରମ ମସଲା ପାଉଡ଼ର ଆଉ ଗୋଟେ ଚାମଚ କସୁରୀ ମେଥି। ଏହିସବୁ ମସଲା ଗୁଣ୍ଡକୁ ଆପଣମାନେ ଭଲ ଭାବରେ ମିକ୍ସ କରି ନେବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ଆମର ମସଲା ପୁରା ମିକ୍ସ ହେଇଯାଇଛି। ଆମର ଦହି ଭଲ ଭାବରେ ମିକ୍ସ ହେଇସାରିଲା ପରେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ଏଠି ଗୋଟେ ବଡ଼ ଜାଗା ନେଇଯାଇଛି। ସେଥିରେ ଆମେ ଦେବା ଦେଢ଼ ଗିନା ବେସନ। ଆପଣ ନିଜ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏଠି ଦେଖନ୍ତୁ, ଦେଢ଼ ଗିନା ମୁଁ ଏଠି ବେସନ ଆଡ଼୍ କରିଛି। ଆଉ ଏଠି ଆଡ଼୍ କରିଦେବା ଯେଉଁ ଆମେ ବାଟି ରଖିଥିଲେ ମସଲାକୁ, ଗୋଟେ ଚାମଚ ଆଡ଼୍ କରିଦେବା। ଆଉ ଏଠି ଦେଖନ୍ତୁ, ଅଧ ଚାମଚ ହଳଦୀ ପାଉଡ଼ର ଆଉ ଅଧ ଚାମଚ ଧନିଆ ପାଉଡ଼ର, ଅଧ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି, ରାଗ ଲଙ୍କା ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଅଧ ଚାମଚରୁ କମ୍ ଜୁଆଣି ଆଉ ଏଠି ଦେଇଦେବା ତରକାରୀ ମସଲା ଗୁଣ୍ଡ ଅଧ ଚାମଚ। ଆଉ ଏଠି ଡାଇଜେସନ୍ ଏବଂ ଭଲ ଟେଷ୍ଟ ପାଇଁ ଦେଇଦେବା କିଛି ହିଙ୍ଗୁ। ଆଉ ଏଠି ଦେଖନ୍ତୁ, କିଛି ମୁଁ ଦେଇଛି କସୁରୀ ମେଥି ଆଉ ଗୋଟେ ପିଞ୍ଚ ଦେଇଦେବା ଆମେ ଖାଇବା ସୋଡ଼ା। ବେଶୀ ବ୍ୟବହାର କରିବେନି। ହାଲୁକା ଆମର ବେସନ ସଫ୍ଟ ହେବା ପାଇଁ ଆମେ ହାଲୁକା ଗୋଟେ ପିଞ୍ଚ ବ୍ୟବହାର କରିବା। ଏଠି ଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଲୁଣ ଦେଇ ସାରିଲା ପରେ ଆମେ ସବୁତକ ଭଲ ଭାବରେ ମିକ୍ସ କରିନେବା। ଏହି ରେସିପିଟି ଏତେ ସ୍ୱାଦିଷ୍ଟ ହେଇଥାଏ ଯେ ଆପଣ ଭାତ, ରୁଟି, ପୁରୀ କୌଣସି ସାଙ୍ଗରେ ଖାଇପାରିବେ ଆଉ ଡବଲ୍ କ୍ୱାଣ୍ଟିଟିରେ ଖାଇଯିବେ। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି ଟିକେ ବି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆଉ ଦେଖନ୍ତୁ, ଏଠି ଆମେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରି ନେବା। ତ ଏଠି ଆମେ ହାଲୁକା ହାଲୁକା ପାଣି ଦେଇ ଏହାକୁ ଗୋଳେଇ ନେବା। ତ ଦେଖନ୍ତୁ, ମୁଁ ଟିକେ ବେଶୀ ପାଣି ଆଡ଼୍ କରିଦେଇଛି। ଆପଣମାନେ କମ୍ କମ୍ ପାଣି ଆଡ଼୍ କରି ଏହାକୁ ଭଲ ଭାବରେ, ଯେମିତିକି ଲମ୍ପସ୍ ନ ପଡ଼ିବ, ସେହିପରି ଆପଣମାନେ ଏହାକୁ ମିକ୍ସ କରି ଚାଲିବେ। ତ ଏଠି ଦେଖନ୍ତୁ, ଆମର ବ୍ୟାଟର୍ ଭଲ ଭାବରେ ମିକ୍ସ ହେଇଯାଉଛି। ଏହା ହାଲୁକା ଟାଣ ଲାଗୁଛି। ଏହାକୁ ଆମେ ଆହୁରି ସଫ୍ଟ କରିବା। ତ ଏଠି ଦେଖନ୍ତୁ, ଯେମିତିକି ହାଲୁକା ଟାଇଟ୍ ଲାଗୁଛି, ସେଥିପାଇଁ ଆମେ ଆହୁରି ଟିକେ ହାଲୁକା କରିବା ପାଇଁ ଏହାକୁ ଆଉ ଟିକେ ହାଲୁକା ପାଣି ଆଡ଼୍ କରିକି ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆମର ବେସନ ଯେତେ ମାତ୍ରାରେ ହାଲୁକା ହେବ, ସେତେ ଭଲ ଆମର ତରକାରୀ ତିଆରି ହେବ। ତ ଏଠି ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେବା ଯାଏଁ ଆମେ ଏହାକୁ ମିକ୍ସ କରିନେବା, ଫେଣ୍ଟି ନେବା, ଯେମିତିକି ଏହା ହାଲୁକା ହେଇଯିବ। ତ ଏହାକୁ 3ରୁ 4 ମିନିଟ୍ ଆମେ ଏହିପରି ଚାମଚ ସାହାଯ୍ୟରେ, ଯେମିତିକି ହାଲୁକା କଲର୍ ଚେଞ୍ଜ ହେଲା ଯାଏଁ, ଏହା ଟିକେ ହାଲୁକା ହାଲୁକା ହାଲକା ହେଲା ଯାଏଁ ଯେମିତିକି ଦେଖାଯିବ, ସେମିତି ଆମେ ଏହାକୁ ଫେଣ୍ଟି ନେବା। ତ ଦେଖନ୍ତୁ, ଆହୁରି ଟିକେ ଫେଣ୍ଟି ନେବା, କାରଣ ଆହୁରି ଟିକେ ହାଲୁକା କରିନେବା। ତ ଏଠି ଦେଖନ୍ତୁ, ଆମର ବେସନ ଘୋଳ ତିଆରି ହେଇଯାଇଛି। ଏହି କନସିଷ୍ଟେନ୍ସିରେ ରଖିବେ, ନହେଲେ ଆମର ପକୁଡ଼ି ଭଲ ଭାବରେ ତିଆରି ହେବ ନାହିଁ ଆଉ ଆମର ରେସିପି ଖରାପ ହେଇଯାଇପାରେ। ତ ତିଆରି ହେଇଯାଇଛି ଆମର ବେସନ ଘୋଳ। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଏଠି ଦେଖନ୍ତୁ, ଗୋଟେ କଢ଼େଇକୁ ମୁଁ ମିଡ଼ିୟମ୍ ଆଞ୍ଚରେ ଗରମ କରି ନେଇଛି। ଆଉ ଏଠି ଆଡ଼୍ କରୁଛି 2 ଚାମଚ ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ତିଆରି କରିପାରିବେ। ଏଠିରେ ଦେଖନ୍ତୁ, ଆମର କଢ଼େଇ ଭଲ ଭାବରେ ଗରମ ହେଇଥିବାରୁ ଆମର ତେଲ ତୁରନ୍ତ ଗରମ ହେଇଯାଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଠି ଆମେ ଆଡ଼୍ କରିବା ଅଧ ଚାମଚ ଜିରା। ଜିରା ଆଡ଼୍ କରି ସାରିଲା ପରେ ଏଠି ଦେଖନ୍ତୁ, ଖଣ୍ଡେ ଡାଲଚିନି ଦେଇଛି। ବେଶୀ ଗରମ ମସଲାର ବ୍ୟବହାର କରିବାନି। ଆଉ ଏଠି କିଛି ହିଙ୍ଗୁ ଆଡ଼୍ କରିବା, ଯେଉଁଥିରେ କି ଡାଇଜେସନ୍ ଭଲ ହେଇଥାଏ। ତ ଏଠି ଦେଖନ୍ତୁ, ସବୁତକ ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ହଳଦୀ ପାଉଡ଼ର ଅଧ ଚାମଚ ଆଡ଼୍ କରିଛି ଏଠିରେ। ଆଉ ଏଠି ଆଡ଼୍ କରିଦେବା ଭଲ କଲର୍ ପାଇଁ କାଶ୍ମୀରୀ ଲଙ୍କା ପାଉଡ଼ର, ଯେଉଁଟାକି ଏହି ସମୟରେ ତେଲରେ ଆଡ଼୍ କଲେ କ'ଣ ହୁଏ କି ଭଲ କଲର୍ ଆସିଥାଏ। ଆଉ ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇସାରିଲା ପରେ ଏଠିରେ ଆମେ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେବା। ଆଉ ଏହି ସମୟରେ ହିଁ ଆମେ ଗ୍ୟାସ୍କୁ ଅନ୍ କରିନେବା। ଆଉ ଏହାକୁ ଆମେ ଭଲ ଭାବରେ 4ରୁ 5 ମିନିଟ୍ ଭାଜି ନେବା, ଯେମିତିକି ଆମର ମସଲା ଭଲ ଭାବରେ ପାଣି ମରିଯିବ। ତ ଦେଖନ୍ତୁ, ହାଲୁକା ପାଣି ଶୁଖିଯିବା ପାଇଁ ଏହାକୁ ମୁଁ ଟିକେ ହାଇ ଫ୍ଲେମ୍ରେ ଛାଡ଼ି ଦେଇଛି, କାରଣ ଯେଉଁ ଏକ୍ସଟ୍ରା ପାଣି ଅଛି ତାହା ଶୁଖିଯିବ। ତ ଦେଖନ୍ତୁ, ପାଣି ହାଲୁକା ଶୁଖିଗଲା ପରେ ଏବେ ଆମେ ଏହାକୁ 4ରୁ 5 ମିନିଟ୍ ଭଲ ଭାବରେ ଭାଜି ନେବା। ଯେତିକି ଆମର ମସଲା ଭଲ ଭାବରେ ଭାଜି ହେବ, ସେତେ ଆମର ରେସିପି ଟେଷ୍ଟି ହେବ ତରକାରୀ। ତ ଦେଖନ୍ତୁ, ଆମର କଢ଼େଇ ଛାଡ଼ି ଦେଇଛି ଆଉ ମସଲାରୁ ତେଲ ମଧ୍ୟ କାଢ଼ି ହେଇଯାଇଛି। ଏହିପରି ଶୁଖା ଶୁଖା ହେଇଗଲା ପରେ ଆମର ମସଲା ଭାଜି ହେଇଯାଇଛି କି ଜାଣିବେ। ଆଉ ଏଠି ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ମୁଁ ଆଡ଼୍ କରିଦେଇଛି। ଯଦି ଆପଣମାନେ ଦହି ବ୍ୟବହାର କରିବାକୁ ନ ଚାହୁଁଛନ୍ତି, ଏଠି ଆପଣମାନେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ବ୍ୟବହାର କରିବେ। ଆଉ ଯେଉଁ ପାଉଡ଼ର ମସଲା ଆମେ ଦହିରେ ଆଡ଼୍ କରିଛି, ଏହି ସମୟରେ ଆପଣମାନେ ବ୍ୟବହାର କରିପାରିବେ। ଲୁଣ ଏଠିରେ ସ୍ୱାଦ ଅନୁସାରେ ଦେଇ ସାରିଲା ପରେ ହାଲୁକା ପାଣି ଦେଇ ଆମେ ଭଲ ଭାବରେ ମିକ୍ସ କରି ନେବା। ଆଉ ଏହାକୁ କିଛି ସମୟ ଢାଙ୍କିକି ଛାଡ଼ିଦେବା, ଯେମିତିକି ଆମର ଟମାଟର ସଫ୍ଟ ହେଇଯିବ। ତ ଦର୍ଶକ ବନ୍ଧୁମାନେ, ଆଜିର ରେସିପି ଟିକେ ବି ଭଲ ଲାଗୁଥିଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆଉ କେମିତି ଲାଗୁଛି କମେଣ୍ଟରେ ଜଣାଇବା ଭୁଲିବେନି। ତ ଚାଲନ୍ତୁ, ଆମର ମସଲାକୁ ଚେକ୍ କରିନେବା। ତ ଦର୍ଶକ ବନ୍ଧୁମାନେ, ଏଠି ଗୋଟେ ମିଷ୍ଟେକ୍ ହେଇଯାଇଛି। କ'ଣ କି ଯେତେବେଳେ ମୁଁ ଦହିକୁ ଆଡ଼୍ କରିଛି, ସେ ତା'ର କ୍ଲିପ୍ କଟିଯାଇଛି। ତ ଆପଣମାନେ ଯେତେବେଳେ ଦହିକୁ ଆଡ଼୍ କରିବେ, ଫ୍ଲେମ୍କୁ ଅଫ୍ କରିଦେବେ। ଆଉ ସେ ତାକୁ ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରି ସାରିଲା ପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଏହିପରି ଆମେ ପୁଣି ଗୋଟେ ମିନିଟ୍ ପାଇଁ ମସଲାକୁ ଭାଜି ନେବା, ଯେମିତିକି ଆମର ଦହି ଭଲ ଭାବରେ ମିକ୍ସ ହେଇଯିବ। ତ ଆମର ମସଲାରୁ ଭଲ ଭାବରେ ତେଲ କାଢ଼ି ହେଇଯିବ, ଯେମିତିକି ଆମେ ଜାଣିବା ଆମର ମସଲା ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ଏଠି ଦେଖନ୍ତୁ, ଆମର ମସଲାର କଲର୍ ଚେଞ୍ଜ ହେଇଯାଇଛି, ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏଠି ଦେଖନ୍ତୁ, ଆମର ମସଲା ଭଲ ଭାବରେ ଭାଜି ହେଇଗଲା ପରେ ଏଠିରେ ଆମେ ଆଡ଼୍ କରିବା ପାଣି। ପାଣି ଏଠିରେ ମୁଁ ଉଷୁମ ବ୍ୟବହାର କରୁନାହିଁ। ଯଦି ଆପଣମାନେ ଉଷୁମ ପାଣି ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ତ ଏଠି ମୁଁ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରୁଛି। ଯେହେତୁ ଆମର ବେସନ ପରେ ପାଣି ଆବଜର୍ବ କରିନିଏ, ସେଥିପାଇଁ ମୁଁ ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରିଛି। ଆମେ ଏହି ଗ୍ରେଭି ହିସାବରେ ପ୍ରଥମରୁ ଲୁଣ ଆଡ଼୍ କରିଦେଇଛେ। ଯଦି ଆପଣମାନେ ଚେକ୍ କରି, ଏହି ସମୟରେ ଆପଣମାନେ ଲୁଣକୁ ଚେକ୍ କରିନେବେ। ଦେଖନ୍ତୁ, ପାଣି ଏବଂ ମସଲାକୁ ଭଲ ଭାବରେ ମିକ୍ସ କରି ନେଲା ପରେ ପାଣିକୁ ଆମେ 2 ମିନିଟ୍ ଯାଏଁ ଭଲ ଭାବରେ ଫୁଟେଇ ନେବା, ଯେମିତିକି ମସଲା ଏବଂ ପାଣି ଭଲ ଭାବରେ ଫୁଟିଯିବ ଆଉ ସ୍ୱାଦ ବହୁତ ଭଲ ଆସିବ। ତ 2 ମିନିଟ୍ ପାଣି ଫୁଟିଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିଦେବା ଧନିଆ ପତ୍ର। ଧନିଆ ପତ୍ର ଆମେ ଏହି ସମୟରେ ଆଡ଼୍ କରିବା, ଆଉ କୌଣସି ମସଲା ବ୍ୟବହାର କରିବାନି। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଏବେ ଆମେ ଗୋଟେ ଗୋଟେ ପକୁଡ଼ି ଏଥିରେ ଆଡ଼୍ କରିବା। ତ ଯେତେବେଳେ ଆମେ ବେସନକୁ ବେଶୀ ପାଣିଆ କରିନାହୁଁ, ଏହିପରି ଆରାମସେ ଆମର ପକୁଡ଼ି ତିଆରି ହେଇଯାଇଥାଏ। ତ ଦର୍ଶକ ବନ୍ଧୁମାନେ, ଏହି ରେସିପିଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଦେଖିବେ, ବିନା ପରିବାରେ ଏତେ ସ୍ୱାଦିଷ୍ଟ ବେସନ ତରକାରୀ ତିଆରି ହେଇଥାଏ। ତ ଏଠି ଦେଖନ୍ତୁ, ଆମେ ଗୋଟେ ଗୋଟେ ପକୁଡ଼ି ଆଡ଼୍ କରିନେବା। ଯେଉଁ ଜାଗାରେ ଖାଲି ଜାଗା ଥିବ, ସେଇ ଜାଗାରେ ଆମେ ପକୁଡ଼ିକୁ ଆଡ଼୍ କରିବା। ଯଦି ଆପଣମାନେ ଏହାର କ୍ୱାଣ୍ଟିଟି ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୱାଣ୍ଟିଟି ବଢ଼ାଇ ପାରିବେ। ତ ଏଠି ଦେଖନ୍ତୁ, ସବୁତକ ପକୁଡ଼ିକୁ ଆଡ଼୍ କରିସାରିଲା ପରେ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ଆଉ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲା ପରେ ଆମେ ଏହାକୁ 10 ମିନିଟ୍ ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତିକି ଆମର ପକୁଡ଼ି ଭଲ ଭାବରେ ସିଝିଯିବ ଆଉ ତା'ର ଟେଷ୍ଟ ଏକଦମ ଏକ ନମ୍ବର ଆସିବ। ସେଥିପାଇଁ ଦେଖନ୍ତୁ, 10 ମିନିଟ୍ ଗଲା ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, ପାଣି ବି ଅଣ୍ଟି ଯାଇଛି, ଆମର ପକୁଡ଼ି ବି ସିଝି ଯାଇଛି। ଏହିପରି ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, ଏବେ ଆମେ କିଛି କରିବାନି, ଏଥିରେ ଖାଲି ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରି ଏହାକୁ ସେଟ୍ ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା, ଯେମିତିକି ହାଲୁକା ଥଣ୍ଡା ମଧ୍ୟ ହେଇଯିବ। ତ ଚାଲନ୍ତୁ, ଆମର ତରକାରୀ ସର୍ଭ କରିନେବା। ତ ଦେଖନ୍ତୁ, ଏଠିରେ ବିନା ପରିବାରେ, ଯେଉଁ ଦିନ ପରିବା ନଥିବ ଘରେ, ଏହି ରେସିପିଟିକୁ ତିଆରି କରିବେ। ଦେଖିବେ, ପିଲାମାନେ ଏତେ ଖୁସି ହେଇଯିବେ, ପନିର ତରକାରୀ ପରି ଟେଷ୍ଟ ଆସିବ। ଦର୍ଶକ ବନ୍ଧୁମାନେ, ଏହି ରେସିପିଟିକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ଦେଖିବା ଏହା କେତେ ସଫ୍ଟ ହେଇଛି। ଦେଖନ୍ତୁ, ଆମର ପକୁଡ଼ି କେତେ ସଫ୍ଟ ହେଇଛି। ଖାଇବା ପାଇଁ ଏହିପରି ସଫ୍ଟ ପକୁଡ଼ି କାହାକୁ। କାହାକୁ ବା ଭଲ ନ ଲାଗେ? ତ ଦେଖନ୍ତୁ, ଏହିପରି ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଭାତ, ରୁଟି, ପୁରୀ, ଯେଉଁ ଜିନିଷ ବି ଖାଇବେ, ତା ସାଙ୍ଗରେ ବେଷ୍ଟ କମ୍ବିନେସନ୍ ରହିବ ଆଉ ଡବଲ୍ କ୍ୱାଣ୍ଟିଟିରେ ଖାଇଯିବେ। ତ ଗ୍ରେଭି ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଦର୍ଶକ ବନ୍ଧୁମାନେ, ଏହିପରି ରେସିପି ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଆଜିର ରେସିପି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଟିକିଏ ବି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଉ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେଉଁଥିରେ କି ଆପଣମାନେ ସର୍ବପ୍ରଥମେ ଆମର ରେସିପି ଦେଖିପାରିବେ। ଏହିପରି ନୂଆ ନୂଆ ରେସିପି ନିଜ ଫ୍ୟାମିଲି ଏବଂ ଫ୍ରେଣ୍ଡ ସହିତ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ତିଆରି କରି ଖାଇବେ। ଯେକୌଣସି ଦିନ ଆମ ଘରେ ପରିବା ନଥାଏ, ଏହିପରି ଆପଣମାନେ ରାଜସ୍ଥାନର ଫେମସ୍ ବେସନ ତରକାରୀ ଏହିପରି ଉପାୟରେ ଗୋଟେ ଥର ତିଆରି କରିବେ। କେତେ ଯେ ସ୍ୱାଦିଷ୍ଟ ଲାଗିଥାଏ, ଆପଣମାନେ ତିଆରି କଲା ପରେ ଜାଣିବେ। ତ ଦେଖନ୍ତୁ, ସେମ୍ ଗୋଲ ଗୋଲ ସେପ୍ରେ ଆମର ପକୁଡ଼ି ତିଆରି ହେଇଛି। ତ ଦର୍ଶକ ବନ୍ଧୁମାନେ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କେମିତି ଲାଗିଲା କମେଣ୍ଟ କରିବା ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖା ହେବା ଏହିପରି ଗୋଟେ ନୂଆ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ।